ନମସ୍କାର, ମୁଁ ବିରଜା ଟିଭିକୁ ସ୍ୱାଗତ କରୁଛି। 24 ଘଣ୍ଟାରେ ବାହାରିଲେ 745 କୋଭିଡ ପଜିଟିଭ। ଭୁବନେଶ୍ୱର, ଅଗଷ୍ଟ ପରେ ସେପ୍ଟେମ୍ବର ବି ଆଣିଦେଇଛି ଆଶ୍ୱସ୍ତକାରୀ ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନାର ସଂକ୍ରମଣ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 745 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 435 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 310 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 119 ଜଣ ପଜିଟିଭ ରହିଛନ୍ତି। ଚିହ୍ନଟ ହୋଇଥିବା ଜଣ ବରଗଡ଼ ଜିଲ୍ଲାରୁ 11 ଜଣ, ଭଦ୍ରକ ଜିଲ୍ଲାରୁ ନଅ ଜଣ, କଟକ ଜିଲ୍ଲାରୁ 120 ଜଣ, ଦେଓଗଡ଼ ଜିଲ୍ଲାରୁ ଛଅ ଜଣ, ଅନେକ ଏହିପରି ଅନେକ ଟେଷ୍ଟ ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10 କୋଟି 15 ଲକ୍ଷ 83 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 7068 ଆକ୍ଟିଭ କେସ୍ ରହିଛି। ନମସ୍କାର।